ବୃଦ୍ଧି ପାଉଛି କରୋନା। ଦେଶରେ ଏପର୍ଯ୍ୟନ୍ତ 339 ମାମଲା। ପୁଣି ଥରେ ଦେଶରେ କରୋନା ଚିନ୍ତା ବଢ଼ାଇଛି। ଦେଶରେ କରୋନା ବୃଦ୍ଧି ପାଉଛି ଓ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସାରା ଦେଶରେ 300ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁର ରିପୋର୍ଟ ମଧ୍ୟ ଆସୁଛି। ଦେଶରେ ପୁଣି ଥରେ କରୋନା ଭାଇରସ୍ ବ୍ୟାପିବାରେ ଲାଗିଛି। ଜୁଲାଇ ମାସର ମାତ୍ର 17 ଦିନରେ ଦେଶରେ 339 ମାମଲା ରିପୋର୍ଟ ହୋଇଛି ଓ 4 ଜଣ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। କେରଳରେ ସର୍ବାଧିକ ମାମଲା ରିପୋର୍ଟ ହୋଇଛି। କର୍ଣ୍ଣାଟକରେ 64 ମାମଲା, ମହାରାଷ୍ଟ୍ରରେ 43, ଦିଲ୍ଲୀରେ 18, ତାମିଲନାଡୁରେ 39, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 18, ରାଜସ୍ଥାନରେ 12 ଓ ଆନ୍ଧ୍ରପ୍ରଦେଶରେ 12 ମାମଲା ରହିଛି। ଆନ୍ଧ୍ରପ୍ରଦେଶରେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ଓ ରାଜ୍ୟର କଡ଼ପା ଜିଲ୍ଲା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଛି।